ବିଜେଡି ରାଜରେ ଏକଛତ୍ରବାଦ ଶାସନ, ରାଜନୈତିକ ମାଇଲେଜ୍ ପାଇଁ ସମୂହ ସ୍ୱାର୍ଥକୁ ବଳି, ବ୍ୟକ୍ତିଗତ ପ୍ରଚାର ପାଇଁ ବରବାଦ କରିଦେଲେ ଖେଳ ପଡ଼ିଆ। ଝାରସୁଗୁଡ଼ାରେ ନବଦାସ ଫାଉଣ୍ଡେସନର କାରନାମା, ନାଚଗୀତ ପାଇଁ ଭାଙ୍ଗିଦେଲେ କ୍ରୀଡ଼ାବିତ୍ଙ୍କ ସ୍ୱପ୍ନ। ରାଜ୍ୟରେ ବିଜେଡି ଶାସନ ଅମଳରେ କେମିତି ଏକଛତ୍ରବାଦ ଶାସନ ଚାଲିଛି ତାର ପ୍ରମାଣ ହେଉଛି ଏ ଚିତ୍ର। ରାଜନୈତିକ ପ୍ରଚାର ପ୍ରସାର, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କେମିତି ସମୂହ ସ୍ୱାର୍ଥକୁ ବଳି ପକାଯାଏ ତାର ପ୍ରମାଣ ହେଉଛି ଏହି ଚିତ୍ର। ଇଏ ହେଉଛି ଝାରସୁଗୁଡ଼ାରେ କ୍ରୀଡ଼ାବିତ୍ଙ୍କ ପାଇଁ ଥିବା ଏକମାତ୍ର ବିକଳ୍ପ ସର୍ବାଲ ହାଇସ୍କୁଲ ଖେଳ ପଡ଼ିଆ, ଯାହା ଏବେ ପାଲଟି ଯାଇଛି ଏକ ପରିତ୍ୟକ୍ତ ଅଞ୍ଚଳ। ତ କେନ୍ ହିସାବରେ ଆମର ଗୋଟେ ଏଇଟା ସରକାରୀ ଜାଗା କି ଏଇ ପ୍ରକାର କ୍ରିକେଟ କରାଗଲା, ଗୋଟେ କାର୍ଯ୍ୟକ୍ରମ କରବାର କାର୍ଯ୍ୟକ୍ରମ କରାଗଲା, ସେଥିଲାଗି ଆମକୁ କିଛି ଅସୁବିଧା ନାଇଁନ, ନୂଆଖାଇ ଭେଟଘାଟ କରାଗଲା। କିନ୍ତୁ ଯେନ୍ ଗୋଟେ ଏ ଅଞ୍ଚଳ ଲାଗି ବା ଏଇ ଯେନ୍ ସହରତରା ଲୋକମାନଙ୍କ ଲାଗି ଜଗିଂ କରୁଥିଲେ, ଖେଲ ପ୍ରାକ୍ଟିସ୍ କରୁଥିଲେ, ଫୁଟବଲ ଖେଳିବା ଲାଗି ଲୋକ ଆୟୋଜନ କରିକି ଟୁର୍ଣ୍ଣାମେଣ୍ଟ କରିବା ଲାଗି ବ୍ୟବସ୍ଥା କରି ସାରିଥିଲେ ନ, କିନ୍ତୁ ଆପଣ ଦେଖିଛନ୍ତି ଫୁଟବଲ ଫିଲ୍ଡର କେନ୍ତା ଅବସ୍ଥା ହେଉଛି। ତ ତାର ଲାଗି ଦାୟୀ କିଏ ଏଇ ଫିଲ୍ଡ କେନ୍ତା କରବାର ଲାଗି ସେଟା ଗୋଟେ ବଡ଼। ଏହି କାରନାମା କରିଛି ନବଦାସ ଫାଉଣ୍ଡେସନ। ନୂଆଖାଇ ଭେଟଘାଟ ପାଇଁ ନବଦାସ ଫାଉଣ୍ଡେସନ ପକ୍ଷରୁ ଏଠି ଆୟୋଜନ କରାଯାଇଥିଲା ନାଚ ଗୀତ କାର୍ଯ୍ୟକ୍ରମ ସାଙ୍ଗକୁ ବାଣିଜ୍ୟ ମେଳା ଓ ମୀନା ବଜାର। ଅସ୍ଥାୟୀ ଟେଣ୍ଟ କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଲିଉଡ ଓ ଅଲିଉଡ କଳାକାରଙ୍କୁ ମେଳି କରିଥିଲେ, କିନ୍ତୁ ପ୍ରୋଗ୍ରାମ ସରିଗଲା ପରେ ଆଉ ପଡ଼ିଆ ଆଡ଼େ ଅନାଇଲେ ନାହିଁ ଆୟୋଜକ। ମୁଖ୍ୟ ରାସ୍ତାକୁ ସଂଯୋଗ କରିବା ପାଇଁ ପ୍ଲାଣ୍ଟ ୱେଷ୍ଟ ଓ କଳା ପଥର ଗୁଣ୍ଡ ପକାଇ ପଡ଼ିଆ ଭିତରେ ଅସ୍ଥାୟୀ ରାସ୍ତା କରିଥିଲେ। ମନ ଇଚ୍ଛା ଭାରିଯାନ ଚଳାଇଥିଲେ, ପଡ଼ିଆ ଖାଲ ଢିପରେ ଭର୍ତ୍ତି, ଏବେ ବର୍ଷାରେ ଅବସ୍ଥା ଶୋଚନୀୟ। ଖେଳକୁଦ ଦୂରର କଥା, ପଡ଼ିଆ ଭିତରକୁ ଆଉ ଚାଲି ଚାଲି ଯିବା ବି ସମ୍ଭବ ନୁହେଁ। 50 ସେକ୍ରେଟାରୀ ଆସିଥିଲେ ବେଲେ 1.5 କୋଟି କେତେ ହାଇସ୍କୁଲରେ ଖର୍ଚ୍ଚ କରିଥିଲେ, ଏଖିନି ବର୍ବାଦ ହୋଇଯାଇଛି। ଏଖିନି ଫେର 5-10 କୋଟି ଟଙ୍କା ଠିକାଦାରୀ କରିକରି ମାଟି ଫାଟି ଫେର କେନୁ ଆଇବା, ହାଇବା ଚାଲବା, ବଡ଼ ବଡ଼ ଗାଡ଼ିମାନେ ଫେର କାମରେ ଏନଗେଜ୍ ହେବେ, ଗୋଟେ ଠିକାଦାର ସେଥିର ଲାଗି 5-10 କୋଟି ଫେର ଖାଇବେ ଆଉ ପଡ଼ିଆ ବନାବେ। ବର୍ଷିକ ଥରେ ଦୁଇ ଥର ଆମେ ପଡ଼ିଆକେ ବର୍ବାଦ କରମା ମିଶିକରି, ଆଉ ନିଜର ପ୍ରାଇଭେଟ ଫଙ୍କସନ କରାଯିବା ସେଥିରେ, ସେଟା ଗଭର୍ଣ୍ଣମେଣ୍ଟ ଫଙ୍କସନ ନୁହେଁ ଆଜ୍ଞା। କେନ୍ସିଟା ବି କ୍ରୀଡ଼ାର ପ୍ରଚାର ପ୍ରସାରକୁ ନେଇ ରାଜ୍ୟ ସରକାର ଡିଣ୍ଡିମ୍ବ ପିଟୁଛନ୍ତି, ବାର୍ଷିକ 100-100 କୋଟି ଟଙ୍କା ଖର୍ଚ୍ଚ କରୁଥିବା କହୁଛନ୍ତି, କିନ୍ତୁ ଝାରସୁଗୁଡ଼ା ଭଳି ଜିଲ୍ଲାରେ ଏକ ଉନ୍ନତ ଖେଳ ପଡ଼ିଆ ନାହିଁ। ଆଉ ଯେଉଁ ଗୋଟିଏ ପଡ଼ିଆରେ ଅଞ୍ଚଳର କ୍ରୀଡ଼ାବିତ୍ ଅଭ୍ୟାସ କରୁଥିଲେ, ସ୍କୁଲ ପିଲାମାନେ ଖେଳୁଥିଲେ, ତାକୁ ବି ରାଜନୈତିକ ସ୍ୱାର୍ଥ ପାଇଁ ବରବାଦ କରିଦେଲେ। ମର୍ଣ୍ଣିଂରେ କିଛି ନହେଲେ 500-1000 ଲୋକ ମର୍ଣ୍ଣିଂ ୱାକ୍ ଆସୁଥିଲେ, ଛୁଆମାନେ କ୍ରିକେଟ ଖେଳୁଥିଲେ, ଫୁଟବଲ ଖେଳୁଥିଲେ, ଯେନ୍ ଇଏରେ ଆସିନି ପୁରା କ୍ରିକେଟ ଫୁଟବଲ ତ ପୁରା ବନ୍ଦ ହେଇଛେ। ଯେନ୍ଥିଲେ ଇଏ ରାକଡ଼ ଫାକଡ଼ ପକେଇକରି ଫୁଟବଲ ଖେଳମା, ଯଦି ଛୁଆମାନେ ପଡ଼ିଯିବେ ବୋଲେ କାଣା ହେବା, ସେମାନଙ୍କୁ ଡକ୍ଟରଖାନା କିଏ ନେବା? ସେନେ ଗୋଟେ ଶିକ୍ଷା ଏକାଡେମୀ ବୋଲି ଜଣେ କ୍ରିକେଟର ଶିଖାସନ୍, ସେନେ ମୁଇଁ ଭାବୁଛେ 5-12 ବର୍ଷର ଛୁଆମାନେ ଶିଖସନ୍, ସେନେ ଫିଲ୍ଡରେ ଶିଖୁଥିଲେ। ପରଦିନ ମୁଁ ଯାଇଥିଲି ଫିଲ୍ଡରେ, ମୋତେ ଦେଖିଲି ସେ ଫିଲ୍ଡରେ ଗୋଟେ ଷ୍ଟେଜ୍ ଅଛି, ସେ ଷ୍ଟେଜ୍ରେ ଛୁଆମାନେ ଖେଳୁଥିଲେ। ଏତିକି ଖରାପ ଅବସ୍ଥା ହେଇଛି ସେ ଫିଲ୍ଡର। ଯେଉଁମାନେ ସେ ସାମୂହିକ ପଡ଼ିଆକୁ ନଷ୍ଟ କରିଛନ୍ତି ତାଙ୍କ ବିରୁଦ୍ଧରେ FIR ହେବା କଥା, ତାଙ୍କଠୁ ସେ ପଇସା ବାହାର କରାଯିବା କଥା ଏବଂ ତାକୁ ଠିକ୍ କରାଯିବା କଥା। ତାଙ୍କ ବିରୁଦ୍ଧରେ ସାମୂହିକ ଗୋଟିଏ ପଡ଼ିଆକୁ ନଷ୍ଟ କରିବା, ଜାଣିଶୁଣି ନଷ୍ଟ କରିବା ପ୍ରତିବଦଳରେ ତାଙ୍କ ନାଁରେ FIR ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା କଥା। ପ୍ରଶାସନ ଏପର୍ଯ୍ୟନ୍ତ ଚୁପ୍ ରହିଛି, ଇଏ ଆଶ୍ଚର୍ଯ୍ୟଜନକ କଥା। ରାଜନୈତିକ ମାଇଲେଜ୍ ପାଇଁ ଉଜୁଡ଼ି ଗଲା ସର୍ବସାଧାରଣ ଖେଳ ପଡ଼ିଆ। ଝାରସୁଗୁଡ଼ାରେ କ୍ରୀଡ଼ା ପ୍ରତିଭାଙ୍କ ଭାଗ୍ୟ ସହ ଖେଳ ଖେଳିଲେ, କିନ୍ତୁ ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ନାଚ ଗୀତରେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇଥିବା ନବଦାସ ଫାଉଣ୍ଡେସନ ଠାରୁ ଅର୍ଥ ଆଦାୟ କରି ଏହି ପଡ଼ିଆରେ ମରାମତି କରାଯିବ ନା ନାହିଁ? ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅନିଲ ମହାରାଣାଙ୍କ ସହ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।